নমস্কার মুপূর্বর সা জন কেমিকা সাইন্টিস্ট রসায়ন বিজ্ঞানের নিজের পিএইচডি এবং পোস্টক পরে এবারে ভিএনার কেমিক্যাল সাইন্টিস ভাব কাম করছে তো পিলা মানে তুমি মানে কেবে ভাবি কিংবা তোমার মনে এ প্রশ্ন আসিছি কি আমাদের রোসাই ঘরে যে ঘরে যে হলদী গুন্ড ইউজ হচ্ছে তার রঙ হলদিয়া কেইকি কিংবা খারা দিনে যে তুমি মানে আইসক্রিম খাওছ ভ্যানিলা ফ্লেভর আইসক্রিম সে ভ্যানিলা ফ্লেভর পছরে কেউ মলিকুল রয়েছে এমতি বহুত কিছু প্রশ্নর উত্তর কেবল রসায়ন বিজ্ঞান দ্বারা হি দিয়ে হব তো আসন্ আমি এমিটি গোটে মলিকুল বিষয়ে জাঁবিয়া যার না হচ্ছে টেন ড্রেস্রোমো এ এটা হচ্ছে সে মলিকুল স্ট্রকচর এই মলিকুল কু ক্যানসর ট্রিটমেন্টে ড্রগ হিসাব ব্যবহার করা গবেষণা চালছে তো এই মলিকুল প্রকৃতিরে কেউটিলুছে এবং এখন গবেষণাগারে কমতি টিয়ারি করা ইত্যাদি বিষয় আমি জানিবা এবং এর মাধ্যমে আমি রসায়ন বিজ্ঞানের বহুত কিছি নয় এবং ইন্ট্রেষ্টিং জিনিসবি জাঁয়বা তো আসবো ভুলিবে ভুলিবেনি আস্ত রবিবার অর্থাৎ জুন ছারিখ রাতে নটার ଆମେ ଜାଣିଛେ କୌଣସି ବସ୍ତୁ ଗତି କରିବା ଦ୍ୱାରା ତା'ର ଅବସ୍ଥାନରେ ପରିବର୍ତ୍ତନ ହୋଇଥାଏ ଗୋଟିଏ ବସ୍ତୁର ଗତିକୁ ସମ୍ପୂର୍ଣ୍ଣ ରୂପେ ବୁଝିବା ପାଇଁ ଗତି ସହିତ ସମ୍ପର୍କିତ ଦୁଇଟି ଜିନିଷ ଜାଣିବାକୁ ପଡ଼େ ପ୍ରଥମଟି ହେଉଛି ବସ୍ତୁର ବେଗ ଏବଂ ଦ୍ୱିତୀୟଟି ହେଉଛି ତା'ର ଗତିର ଦିଗ ଯଦି ଗୋଟିଏ ବସ୍ତୁର ବେଗ ଅଧିକ ଥାଏ ତାହେଲେ ତାହା କମ୍ ସମୟରେ ଅଧିକ ଦୂରତା ଅତିକ୍ରମ କରିପାରେ ସେହିପରି ବେଗ କମ୍ ଥିଲେ ବସ୍ତୁଟି ସମାନ ସମୟରେ କମ୍ ଦୂରତା ଅତିକ୍ରମ କରେ ଦୁଇଟି ଗତିଶୀଳ ବସ୍ତୁର ବେଗ ସମାନ ଥାଇ ଗତିର ଦିଗ ଭିନ୍ନ ଭିନ୍ନ ହୋଇପାରେ କିମ୍ବା ସେହିପରି ଦୁଇଟି ଗତିଶୀଳ ବସ୍ତୁର ଗତିର ଦିଗ ସମାନ ଥାଇ ସେମାନଙ୍କର ବେଗ ମଧ୍ୟ ଭିନ୍ନ ଭିନ୍ନ ହୋଇପାରେ ତ ଯେହେତୁ ଗୋଟିଏ ବସ୍ତୁର ଗତିକୁ ସମ୍ପୂର୍ଣ୍ଣ ରୂପେ ବୁଝିବା ପାଇଁ ଆମେ ଏହି ଦୁଇଟି ଜିନିଷକୁ ବ୍ୟବହାର କରୁଛେ ବେଗ ଏବଂ ଦିଗ ତେବେ ବସ୍ତୁର ବେଗ କିମ୍ବା ଦିଗ ବା ଉଭୟରେ ଯଦି ପରିବର୍ତ୍ତନ ହୁଏ ଆମେ ତାର ଗତିରେ ପରିବର୍ତ୍ତନ ହେଉଛି ବୋଲି କହିପାରିବା ଯେମିତି ଏଠାରେ ଉଦାହରଣ ସ୍ୱରୂପ ଦେଖ ଆମେ ଗୋଟିଏ କ୍ୟାରମ୍ ବୋର୍ଡ଼ ଉପରେ ଗୋଟିଏ ଷ୍ଟ୍ରାଇକରକୁ ନେଇ ରଖିଛେ ଯେଉଁ ପର୍ଯ୍ୟନ୍ତ ଆମେ କିଛି ନ କରୁଛେ ଷ୍ଟ୍ରାଇକରଟି ବୋର୍ଡ଼ ଉପରେ ସମାନ ସ୍ଥାନରେ ରହିବ ବା ଆମେ କହିପାରିବା ଆମେ କିଛି ନ କରିବା ପର୍ଯ୍ୟନ୍ତ ଷ୍ଟ୍ରାଇକରର ଅବସ୍ଥାନରେ କୌଣସି ପରିବର୍ତ୍ତନ ହେବ ନାହିଁ ବା ଷ୍ଟ୍ରାଇକରଟି ଗତିଶୀଳ ହେବ ନାହିଁ ଏବେ ଯଦି ଆମେ ଷ୍ଟ୍ରାଇକରଟିକୁ ଆଘାତ କରିବା ତାହେଲେ ଲକ୍ଷ୍ୟ କର ଆଘାତ କରିବା ଦ୍ୱାରା ଷ୍ଟ୍ରାଇକରର ଅବସ୍ଥାନରେ ଏବେ ପରିବର୍ତ୍ତନ ହେଉଛି ଏବଂ ଷ୍ଟ୍ରାଇକରଟି ଗତି କରିବାକୁ ଲାଗୁଛି ଏହାକୁ ଲକ୍ଷ୍ୟ କରି ଆମେ କହିପାରିବା ଏଠାରେ ଆଘାତ କରିବା ଦ୍ୱାରା ଷ୍ଟ୍ରାଇକରର ଗତିର ଅବସ୍ଥାରେ ପରିବର୍ତ୍ତନ ହେଉଛି ଆଘାତ କରିବା ପୂର୍ବରୁ ଷ୍ଟ୍ରାଇକରଟି ଏଠାରେ ସ୍ଥିର ଅବସ୍ଥାରେ ଥିଲା ଏବଂ ଆଘାତ କରିବା ପରେ ଷ୍ଟ୍ରାଇକର୍ଟି ଗତିଶୀଳ ହେଲା ତେଣୁ ଏଠାରେ ଆଘାତ କରିବା ଦ୍ୱାରା ଗୋଟିଏ ସ୍ଥିର ବସ୍ତୁ ଗତିଶୀଳ ଅବସ୍ଥାକୁ ଆସିଲା ଏବେ ଆଉ ଗୋଟିଏ ଉଦାହରଣ ଦେଖ ଗତିଶୀଳ ଫୁଟବଲ୍କୁ ଆମେ ଗୋଡ଼ରେ ଏହିପରି ଅଟକାଇ ପାରୁଛେ ତ ଏଠାରେ ମଧ୍ୟ ଲକ୍ଷ୍ୟ କର ଆମେ ଅଟକାଇବା ଦ୍ୱାରା ଫୁଟବଲ୍ର ଗତିର ଅବସ୍ଥାରେ ପରିବର୍ତ୍ତନ ହୋଇଛି ଫୁଟବଲ୍ଟି ପ୍ରଥମେ ଗତିଶୀଳ ଅବସ୍ଥାରେ ଥିଲା ଏବଂ ଆମେ ଅଟକାଇବା ଦ୍ୱାରା ତାହା ସ୍ଥିର ଅବସ୍ଥାକୁ ଆସିଲା ସେମିତି ଧୀରେ ଧୀରେ ଗଡ଼ୁଥିବା ଗୋଟିଏ ଫୁଟବଲକୁ ପାଦରେ ଆଘାତ କରି ତା'ର ବେଗକୁ ଆମେ ବୃଦ୍ଧି କରିପାରିବା ତ ଏଠାରେ ମଧ୍ୟ ଆମେ ଆଘାତ କରିବାର ପରିଣାମ ସ୍ୱରୂପ ଫୁଟବଲ୍ର ଗତିର ଅବସ୍ଥାରେ ପରିବର୍ତ୍ତନ ହୋଇଛି ଯେତେବେଳେ ଫୁଟବଲ୍ଟି ଧୀରେ ଧୀରେ ଗଡ଼ୁଥିଲା ଆମେ କହିପାରିବା ତାର ବେଗ କମ୍ ଥିଲା ଏବଂ ଆମେ ଆଘାତ କରିବା ପରେ ଫୁଟବଲ୍ଟିର ବେଗ ବୃଦ୍ଧି ପାଇଲା ତ ଏହିପରି ବେଗ ବୃଦ୍ଧି ହେବା ମଧ୍ୟ ଗତିର ଅବସ୍ଥାରେ ଗୋଟିଏ ପ୍ରକାରର ପରିବର୍ତ୍ତନ ସେମିତି ଯଦି ଆମ ଆଡ଼କୁ ଆସୁଥିବା ଗୋଟିଏ ଫୁଟବଲକୁ ଆମେ ପାଦରେ ଆଘାତ କରିବା ତା'ହେଲେ ଆଘାତ କରି ତାକୁ ଆମେ ନିଜଠାରୁ ଦୂରକୁ ପଠାଇ ପାରିବା ଏଠାରେ ମଧ୍ୟ ଆଘାତ କରିବା ଦ୍ୱାରା ଫୁଟବଲ୍ଟିର ଗତିର ଅବସ୍ଥାରେ ଏକ ପ୍ରକାର ପରିବର୍ତ୍ତନ ହୋଇଛି କିନ୍ତୁ କ'ଣ ପରିବର୍ତ୍ତନ ହୋଇଛି ଯେତେବେଳେ ଫୁଟବଲ୍ଟି ଆମ ଆଡ଼କୁ ଆସୁଥିଲା ତା'ର ଗତିର ଦିଗ ଆମ ଆଡ଼କୁ ଥିଲା ଏବଂ ଆଘାତ କରିବା ପରେ ବଲ୍ଟି ଏବେ ଆମଠାରୁ ଦୂରକୁ ଯାଉଛି ତେଣୁ ଗତିର ଦିଗ ଆମଠାରୁ ଦୂରକୁ ରହିଲା ତେଣୁ ଏଠାରେ ଆମେ କହିପାରିବା ଆଘାତ କରିବାର ପରିଣାମ ସ୍ୱରୂପ ବଲ୍ଟିର ଗତିର ଦିଗରେ ପରିବର୍ତ୍ତନ ହେଲା ତ ଏହି ସମସ୍ତ ଉଦାହରଣରୁ ଆମେ ଦେଖିପାରୁଛେ ଯେ ଗୋଟିଏ ବସ୍ତୁର ଗତିର ଅବସ୍ଥାରେ ପରିବର୍ତ୍ତନ କରିବା ପାଇଁ ଆମକୁ କିଛି କରିବାକୁ ପଡ଼ୁଛି ତ ଏଠାରେ ଆମେ ଶିଖିବା କ'ଣ ପ୍ରୟୋଗ କରିବା ଦ୍ୱାରା ବସ୍ତୁର ଗତିର ଅବସ୍ଥାରେ ଏହିପରି ବିଭିନ୍ନ ପ୍ରକାରର ପରିବର୍ତ୍ତନ ହୋଇପାରୁଛି ଏହି ସମସ୍ତ ଉଦାହରଣରେ ଯାହା ପ୍ରୟୋଗ କରି ଆମେ ବସ୍ତୁର ଗତିର ଅବସ୍ଥାରେ ପରିବର୍ତ୍ତନ କରିପାରୁଛେ ତାକୁ କୁହାଯାଏ ବଳ ବା ଫୋର୍ସ ବଳର ସଂଜ୍ଞା ବା ଡେଫିନେସନ୍କୁ ଏହିପରି ଲେଖାଯାଏ ଯାହା ସ୍ଥିର ବସ୍ତୁକୁ ଗତିଶୀଳ କରିପାରେ ଗତିଶୀଳ ବସ୍ତୁକୁ ସ୍ଥିର କରିପାରେ ଗତିର ବେଗ ବୃଦ୍ଧି କିମ୍ବା ହ୍ରାସ କରିପାରେ କିମ୍ବା ଗତିର ଦିଗକୁ ପରିବର୍ତ୍ତନ କରିପାରେ ତାହାକୁ ବଳ କହନ୍ତି ଷ୍ଟ୍ରାଇକର ଗୋଟିକୁ ଆଘାତ କରିବା ବେଳେ ଆମେ ତା ଉପରେ ଯେଉଁ ବଳ ପ୍ରୟୋଗ କରୁଛେ ସେଥିପାଇଁ ଷ୍ଟ୍ରାଇକରଟି ସ୍ଥିର ଅବସ୍ଥାରୁ ଗତିଶୀଳ ହେଉଛି ସେହିପରି ଗୋଟିଏ ଗତିଶୀଳ ଫୁଟବଲ୍କୁ ପାଦରେ ଅଟକାଇବା ବେଳେ ଆମେ ତା' ଉପରେ ଗୋଟିଏ ବଳ ପ୍ରୟୋଗ କରୁଛେ ଯାହା ଲାଗି ଗତିଶୀଳ ଫୁଟବଲ୍ଟି ସ୍ଥିର ହୋଇଯାଉଛି ସେହିପରି ଧୀରେ ଧୀରେ ଗତି କରୁଥିବା ଗୋଟିଏ ଫୁଟବଲ୍ ଯାହାର ବେଗ କମ୍ ଅଛି ତାକୁ ପାଦରେ ଆଘାତ କରିବା ଦ୍ୱାରା ତାର ବେଗ ବୃଦ୍ଧି ପାଉଛି ସେହିପରି ଆମ ଆଡ଼କୁ ଆସୁଥିବା ଗୋଟିଏ ଫୁଟବଲକୁ ପାଦରେ ଆଘାତ କରି ଯେତେବେଳେ ଆମେ ନିଜଠାରୁ ତାକୁ ଦୂରକୁ ପଠାଉଛେ ସେଠାରେ ଆଘାତ ବଳ ପ୍ରୟୋଗ କରି ଆମେ ବଲ୍ଟିର ଗତିର ଦିଗରେ ମଧ୍ୟ ପରିବର୍ତ୍ତନ କରିପାରୁଛେ ତ ବଳ ହେଉଛି ଏକ ଭୌତିକ ରାଶି ଯାହାଦ୍ୱାରା ଗୋଟିଏ ବସ୍ତୁର ଗତିର ଅବସ୍ଥାରେ ଏହିପରି ପରିବର୍ତ୍ତନ ହୋଇଥାଏ ତ ଏହିପରି ଭାବେ ଯେତେବେଳେ ଗୋଟିଏ ବସ୍ତୁର ଗତିର ଅବସ୍ଥାରେ ପରିବର୍ତ୍ତନ କରିବା ପାଇଁ ଆମେ ତା ଉପରେ ଏକ ବଳ ପ୍ରୟୋଗ କରୁଛେ ସେହି ବଳକୁ ଆମେ ଦୁଇଟି ଭିନ୍ନ ଭିନ୍ନ ଉପାୟରେ ପ୍ରୟୋଗ କରିପାରିବା ତ ଏଠାରେ ପ୍ରଥମେ କିଛି ଉଦାହରଣ ଦେଖ ଯେତେବେଳେ ଷ୍ଟ୍ରାଇକରଟିକୁ ଆମେ ଆଘାତ କରୁଛେ ତାହା ଗତି କରିବା ବେଳେ ଆମଠାରୁ ଦୂରକୁ ଯାଉଛି ସେହିପରି ଜଣେ ବ୍ୟକ୍ତି ଯଦି ଗୋଟିଏ ଟ୍ରଲିକୁ ଠେଲି ଠେଲି ନେଉଛନ୍ତି ଏଠାରେ ଟ୍ରଲିକୁ ଗତିଶୀଳ କରାଇବା ପାଇଁ ତା ଉପରେ ଯେଉଁ ବଳ ପ୍ରୟୋଗ କରାଯାଉଛି ସେହି ବଳ ଲାଗି ଟ୍ରଲିଟି ବ୍ୟକ୍ତିଠାରୁ ଦୂରକୁ ଯାଉଛି ସେମିତି ସ୍ଥିର ଥିବା ଗୋଟିଏ ଫୁଟବଲକୁ ପାଦରେ ଆଘାତ କରିବା ଦ୍ୱାରା ଫୁଟବଲ୍ଟି ଆମଠାରୁ ଦୂରକୁ ଯାଉଛି ତ ଏହିପରି ଭାବେ ଆମେ ଦୈନନ୍ଦିନ ଜୀବନରେ ବହୁତ ଏହିପରି ଉଦାହରଣ ଦେଖିବା ଯେଉଁଠାରେ ଗୋଟିଏ ବଳ ପ୍ରୟୋଗ କରି আমি বস্তুটি নিজঠার দূরক পঠাই চেষ্টা করছে এই প্রকার বড়কু ঠেলা বড় বা পুষ বলে কুহা সেইপরি আউ গোটি উদাহরণ দেখ বন থা গোটিয়ে কবটকু খোলিপাঁ আবটটি কু নিজ আড়াণুছে কিংবা টেবল্রে বন থাকি ড্রয়র কু আমি নিজ আড়াণি দ্বারা তাহা বাহারক আসুচি তো এখানে আমি বড় প্রয়োগ করা দ্বারা স্থির কবাট বা স্থির ড্রয়র এ দুইটি যাক বস্তু গতিশীল হল কিন্তু এখানে আমি যে বড় প্রয়োগ কলে সেপ বস্তু দুইটি আমা তো এইপর ভাবে গোটি বড় প্রয়োগ করে যদি আমি গোটিয়ে বস্তুক নিজ আড়িপারে তাহলে সেই বড়ক টণা বড় বা পুল যায়। তো গোটি বস্তু উপরে আমি যেভাবে বড় প্রয়োগ করু ତାହା ଠେଲା ବଳ ହୋଇପାରେ କିମ୍ବା ଟଣା ବଳ ହୋଇପାରେ ଏବଂ ଏହି ଦୁଇ ପ୍ରକାର ବଳ ପ୍ରୟୋଗ କରି ଆମେ ଗୋଟିଏ ସ୍ଥିର ବସ୍ତୁକୁ ଗତିଶୀଳ କରାଇପାରିବା ତ ଯେମିତି ଏଠାରେ ଟେବୁଲ୍ ଉପରେ ବହିଟି ସ୍ଥିର ଅବସ୍ଥାରେ ଅଛି ଯଦି ଆମେ ବହିଟି ଉପରେ ଗୋଟିଏ ଠେଲା ବଳ ପ୍ରୟୋଗ କରିବା ତାହେଲେ ବହି ଆମଠାରୁ ଦୂରକୁ ଯିବ ସେହିପରି ଏବେ ଆମଠାରୁ ଦୂରରେ ଥିବା ବହିଟିକୁ ଆମେ ଯଦି ନିଜ ଆଡ଼କୁ ଟାଣିବା ବା ତା ଉପରେ ଟଣା ବଳ ପ୍ରୟୋଗ କରିବା ତାହେଲେ ବହିଟି ଆମ ନିକଟକୁ ଆସିବ ସେହିପରି ଆମେ ଯେମିତି ଟଣା ବଳ ପ୍ରୟୋଗ କରି କବାଟଟିକୁ ଖୋଲିଥିଲେ ସେହିପରି ଏବେ ଖୋଲା କବାଟଟିକୁ ଠେଲି କରି ବା ତା ଉପରେ ଠେଲା ବଳ ପ୍ରୟୋଗ କରି ତାକୁ ଆମେ ବନ୍ଦ କରିପାରିବା ସେମିତି ଟଣା ବଳ ପ୍ରୟୋଗ କରି ଆମେ ଟେବୁଲର ଡ୍ରୟଟିକୁ ବାହାରକୁ ଆଣିଥିଲେ ଏବେ ବାହାରେ ଥିବା ଡ୍ରୟଟିକୁ ପୁଣି ଥରେ ଟେବୁଲ୍ ଭିତରକୁ ପଠାଇବା ପାଇଁ ଆମେ ତା ଉପରେ ଗୋଟିଏ ଠେଲା ବଳ ପ୍ରୟୋଗ କରିପାରିବା ତ ଏହିପରି ଭାବେ ଯେକୌଣସି ବସ୍ତୁ ଉପରେ ଆମେ ଠେଲା ବଳ କିମ୍ବା ଟଣା ବଳ ପ୍ରୟୋଗ କରି ତା'ର ଗତିର ଅବସ୍ଥାରେ ପରିବର୍ତ୍ତନ କରିପାରିବା ତ ଏବେ ତୁମେ ଚିନ୍ତା କରିକି କୁହ କ୍ରିକେଟ ଖେଳିବା ବେଳେ ଯେତେବେଳେ ବଲ୍ଟିକୁ ଆମେ ବ୍ୟାଟ୍ରେ ମାରୁଛେ ସେଠାରେ ବ୍ୟାଟ୍ ଦ୍ଵାରା ବଲ୍ ଉପରେ କେଉଁ ପ୍ରକାର ବଳ ପ୍ରୟୋଗ କରୁଛେ ଆମେ ଯେତେବେଳେ ବ୍ୟାଟ୍ରେ ବଲ୍ଟିକୁ ମାରୁଛେ ବଲ୍ଟି ଆମଠାରୁ ଦୂରକୁ ଯାଉଛି ତେଣୁ ସେଥିରୁ ଆମେ କହିପାରିବା ବଲ୍ ଉପରେ ଆମେ ଏକ ପ୍ରକାର ଠେଲା ବଳ ପ୍ରୟୋଗ କରୁଛେ ସେମିତି ଧରିନୀୟ ଆମେ ବଗିଚାରୁ ଘାସ ଉପାଡ଼ୁଛେ ତାହେଲେ ଘାସକୁ ଉପାଡ଼ିବା ବେଳେ ଆମେ ଘାସ ଉପରେ ଯେଉଁ ବଳ ପ୍ରୟୋଗ କରୁଛେ ତାହା ଠେଲା ବଳ ନା ଟଣା ବଳ ତ ଟିକିଏ ଚିନ୍ତା କଲେ ତୁମେ ଜାଣିପାରିବ ଆମେ ଯେତେବେଳେ ଘାସଟିକୁ ଉପାଡ଼ୁଛେ ସେଠାରେ ଆମେ ଘାସଟିକୁ ନିଜ ଆଡ଼କୁ ଆଣିବାକୁ ଚେଷ୍ଟା କରୁଛେ ଉପାଡ଼ିବା ପ୍ରକ୍ରିୟାରେ ଘାସଟି ଆମ ଆଡ଼କୁ ଆସୁଛି ତେଣୁ ଏଠାରେ ଆମେ କହିପାରିବା ଯେହେତୁ ବସ୍ତୁଟି ଆମ ଆଡ଼କୁ ଆସୁଛି ଆମେ ବସ୍ତୁ ଉପରେ ଏଠାରେ ଯେଉଁ ବଳ ପ୍ରୟୋଗ କରୁଛେ ତାହା ଗୋଟିଏ ପ୍ରକାର ଟଣା ବଳ ତ ଠିକ ସେ ମନେ ରଖିବ ଆମେ ଟଣା ବଳ ପ୍ରୟୋଗ କରି ଗୋଟିଏ ବସ୍ତୁକୁ ନିଜ ଆଡ଼କୁ ଆଣିପାରିବା ସେହିପରି ଠେଲା ବଳ ପ୍ରୟୋଗ କରି ଗୋଟିଏ ବସ୍ତୁକୁ ନିଜଠାରୁ ଦୂରକୁ ପଠାଇ ପାରିବା